ଆଜିର କ୍ଲାସକୁ ସ୍ୱାଗତ କରୁଛି ପିଲାମାନେ। ମୁଁ ଦିଲୀପ କୁମାର ପାତ୍ର। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ପଢ଼ିବା। ପିଲାମାନେ, ତୁମେ ସାଇକେଲ, ମଟର ଗାଡ଼ି ଇତ୍ୟାଦି ତ ଦେଖିଥିବ। ସେଗୁଡ଼ିକ ଚକା ଗୁଡ଼ିକ ଦେଖିବାକୁ କିପରି କହିଲ? ଚକ ଗୁଡ଼ିକର ଆକୃତି ହେଉଛି ବୃତ୍ତାକାର। ଏହିଭଳି ଆମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ବୃତ୍ତାକାର ଜିନିଷ ଦେଖିବାକୁ ମିଳେ, ଯେପରି ଚୁଡ଼ି, ଶଗଡ଼ ଚକ, ସାଇକେଲ ଚକ ଇତ୍ୟାଦି। ହେଲେ ଗୋଟିଏ କାଗଜ ଉପରେ ଚୁଡ଼ିଟିଏ ରଖି ତା ଚାରିପଟେ ପେନସିଲରେ ଗାର ଟାଣିବା। ତାପରେ ଚୁଡ଼ିଟିକୁ ଉଠାଇଲେ ଆମେ ଯେଉଁ ଚିତ୍ର ପାଇବା, ତାହା ହେଉଛି ଏକ ବୃତ୍ତ। ଏବେ ବୃତ୍ତ କ'ଣ, ଆମେ ସେ ବିଷୟରେ ଜାଣିବା। ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅସଂଖ୍ୟ ବିନ୍ଦୁର ସମାହାରରେ ଗଠିତ ଚିତ୍ରକୁ ବୃତ୍ତ କୁହାଯାଏ। ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆଧାର କରି ବୃତ୍ତ ଅଙ୍କନ କରାଯାଏ, ତାହା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ପିଲେ, ମନେ ରଖିବ, ବୃତ୍ତର ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ ଅଛି। ପିଲାମାନେ, ତୁମେ ସ୍କ୍ରିନରେ ତିନୋଟି ଚିତ୍ର ଦେଖିପାରୁଥିବ। ଏହିଭଳି ଚିତ୍ର ଥିବା ବୋର୍ଡ଼ ରାସ୍ତା କଡ଼ରେ ଦେଖିବାକୁ ପାଇବ। ଏହି ରାସ୍ତା ନିରାପତ୍ତା ସଂକେତ ଗୁଡ଼ିକ ତିନୋଟି ବୃତ୍ତାକାର ବୋର୍ଡ଼ ମଧ୍ୟରେ ଦର୍ଶାଯାଇଛି। ଏହିପରି ଆମେ କଳାପଟାରେ ଚକ ସାହାଯ୍ୟରେ, ଖାତାରେ ପେନସିଲ ସାହାଯ୍ୟରେ ଓ ବିଭିନ୍ନ ଉପାୟରେ ବୃତ୍ତ ଅଙ୍କନ କରିପାରିବା। ବର୍ତ୍ତମାନ ବୃତ୍ତର ଅନ୍ୟାନ୍ୟ ଅଂଶ ବିଷୟରେ ଜାଣିବା। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ପିଲେ, ମନେ ରଖିବ, ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ ଏବଂ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ପରସ୍ପର ସମାନ। ବ୍ୟାସାର୍ଦ୍ଧର ବିପରୀତ ଦିଗରେ କେନ୍ଦ୍ରବିନ୍ଦୁକୁ ସମାନ କରି ପରିଧି ପର୍ଯ୍ୟନ୍ତ ଟଣାଯାଇଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ପିଲେ, ପରିଧି କହିଲେ କ'ଣ ବୁଝିବା? ବୃତ୍ତର ଚାରିପଟ ସୀମାକୁ ପରିଧି ବା ପରିସୀମା କୁହାଯାଏ। ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ ବୃତ୍ତ ବିଷୟରେ ଆମେ ଅନେକ କିଛି ଜାଣିଲେ। ବୃତ୍ତ ହେଉଛି ଏକ ଆବଦ୍ଧ ଚିତ୍ର। ଏହାର ସମସ୍ତ ବ୍ୟାସାର୍ଦ୍ଧ ସମାନ। ଏହାର ଆକୃତି ଗୋଲାକାର ଓ ଏହାର ପରିସୀମା ଅଛି। ତେବେ ଆଜି ଆମେ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ଜାଣିଲେ। ଏହି ସମ୍ବନ୍ଧୀୟ ଅଧିକ ତଥ୍ୟ ଆମେ ଉପର ଶ୍ରେଣୀରେ ଜାଣିବା। ପଞ୍ଚମ ଶ୍ରେଣୀ ଗଣିତ ବହିର ଆବଦ୍ଧ ଚିତ୍ରର ପରିସୀମା ଓ କ୍ଷେତ୍ରଫଳର ଧାରଣା ଭିଡ଼ିଓର ଲିଙ୍କ ତଳେ ଡେସ୍କ୍ରିପସନରେ ଦିଆଯାଇଛି। ପିଲାମାନେ, ଏହି ଲିଙ୍କକୁ କ୍ଲିକ୍ କରି ତୁମେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଆଜି ପାଇଁ ଏତିକି। ଧନ୍ୟବାଦ।